ପୁରୀର ଶ୍ରୀଜଗନ୍ନାଥ ମନ୍ଦିର ଅତ୍ୟନ୍ତ ଅଲୌକିକ ଅଟେ। ଏହି ପବିତ୍ର ମନ୍ଦିର ସହିତ ଜଡ଼ିତ ଅନେକ ରହସ୍ୟମୟ ଏବଂ ଚମତ୍କାର ଜିନିଷ ରହିଛି, ଯାହା 800 ବର୍ଷରୁ ଅଧିକ ପୁରୁଣା ଅଟେ। ତେବେ ଆସନ୍ତୁ ଜାଣିବା ଏହି ମନ୍ଦିର ସମ୍ପର୍କିତ ଚମତ୍କାର ତଥ୍ୟଗୁଡ଼ିକ କ'ଣ। ସାଧାରଣତଃ ଦିନରେ ପବନ ସମୁଦ୍ରରୁ ସ୍ଥଳଭାଗକୁ ଏବଂ ସନ୍ଧ୍ୟାରେ ସ୍ଥଳଭାଗରୁ ସମୁଦ୍ରକୁ ପ୍ରବାହିତ ହୋଇଥାଏ, କିନ୍ତୁ ଶ୍ରୀଜଗନ୍ନାଥ ମନ୍ଦିରରେ ଏହି ପ୍ରକ୍ରିୟା ଓଲଟା ହୋଇଥାଏ। ମନ୍ଦିରର ବାନା ସବୁବେଳେ ପବନର ବିପରୀତ ଦିଗରେ ଉଡ଼ିଥାଏ। ଶ୍ରୀଜଗନ୍ନାଥ ମନ୍ଦିରର ଛାଇ କେବେ ଦୃଶ୍ୟମାନ ହୁଏ ନାହିଁ। ସାଧାରଣତଃ ପକ୍ଷୀମାନେ ମନ୍ଦିର ହେଉ କିମ୍ବା ମସଜିଦ୍ କିମ୍ବା ବଡ଼ ଅଟାଳିକା ଉପରେ ବସିଥିବାର ଦେଖାଯାଏ, କିନ୍ତୁ ପୁରୀର ମନ୍ଦିର ଉପରେ କୌଣସି ବିମାନ ଉଡ଼େ ନାହିଁ କି କୌଣସି ପକ୍ଷୀ ମନ୍ଦିରର ଶୀର୍ଷରେ ବସନ୍ତି ନାହିଁ। କୁହାଯାଏ ଜଗନ୍ନାଥ ମନ୍ଦିରରେ ଦୁନିଆର ସବୁଠୁ ବଡ଼ ରୋଷେଇ ଘର ଅଛି, ଯେଉଁଠି ମହାପ୍ରସାଦ ତିଆରି କରାଯାଏ। ଏହି ମହାପ୍ରସାଦ ପ୍ରସ୍ତୁତ କରିବା ପାଇଁ 7ଟି ମାଟିରେ ନିର୍ମିତ ବାସନକୁ ଗୋଟିଏ ଉପରେ ଗୋଟିଏକୁ ରଖାଯାଏ। ଆଶ୍ଚର୍ଯ୍ୟର କଥା ହେଉଛି ଯେ ଏହି ସମୟ ମଧ୍ୟରେ ଉପରି ଭାଗରେ ରଖାଯାଇଥିବା ହାଣ୍ଡିର ପ୍ରସାଦ ପ୍ରଥମେ ପ୍ରସ୍ତୁତ ହୁଏ, ତାପରେ ଗୋଟିଏ ପରେ ଗୋଟିଏ ପ୍ରସାଦ ପ୍ରସ୍ତୁତ ହୁଏ। ଯଦିଓ ଲକ୍ଷ ଲକ୍ଷ ଭକ୍ତ ଆସନ୍ତି, କିନ୍ତୁ ପ୍ରସାଦ କେବେ ବି କମ୍ ପଡ଼େ ନାହିଁ କିମ୍ବା ନଷ୍ଟ ହୁଏ ନାହିଁ। ପ୍ରତ୍ୟେକ ଦିନ ଜଣେ ସେବାୟତ ମନ୍ଦିରର ପତାକା ବଦଳାଇବା ପାଇଁ ମନ୍ଦିର ଉପରକୁ ଚଢ଼ିଥାନ୍ତି, ଯାହା 45 ମହଲା କୋଠା ସହିତ ସମାନ। ଯଦି କୌଣସି ଗୋଟିଏ ବି ଦିନ ଏହି କାର୍ଯ୍ୟ ବନ୍ଦ ହୋଇଯାଏ, ତେବେ ଦୀର୍ଘ 18 ବର୍ଷ ପର୍ଯ୍ୟନ୍ତ ମନ୍ଦିର ବନ୍ଦ ରହିବ ବୋଲି ନିୟମ ଅଛି। ମନ୍ଦିରର ଶିଖରରେ ସୁଦର୍ଶନ ଚକ୍ର ରହିଥାଏ, ସେହି ସୁଦର୍ଶନ ଚକ୍ରକୁ ଯେଉଁ ଦିଗରୁ ଦେଖିଲେ ମଧ୍ୟ ତାହା ପ୍ରତ୍ୟେକ ଦିଗରୁ ସମାନ ଦେଖାଯାଇଥାଏ। ସିଂହଦ୍ୱାରରୁ ମନ୍ଦିର ଭିତରକୁ ପ୍ରବେଶ କରିବା ମାତ୍ରେ ସମୁଦ୍ର ତରଙ୍ଗର ଶବ୍ଦ ଶୁଣାଯାଇନଥାଏ, ମନ୍ଦିର ବାହାରକୁ ଆସିବା ମାତ୍ରେ ଏହି ଶବ୍ଦ ପୁନର୍ବାର ଶୁଣାଯାଇଥାଏ। ପ୍ରତି 12 ବର୍ଷରେ ପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର ଏବଂ ମା ସୁଭଦ୍ରାଙ୍କ ପ୍ରତିମାର ନବକଳେବର ହୋଇ ନୂତନ ପ୍ରତିମା ସ୍ଥାପନ କରାଯାଏ। ଏହି ନବକଳେବର ସମୟରେ ମନ୍ଦିର ଚାରିପାଖରେ ସମ୍ପୂର୍ଣ୍ଣ ଅନ୍ଧକାର କରାଯାଏ, ସହରକୁ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ କରାଯାଏ, ସୁରକ୍ଷା ବାହିନୀ ମନ୍ଦିର ବାହାରେ ନିୟୋଜିତ ହୁଅନ୍ତି, କେବଳ ସେବାୟତଙ୍କୁ ମନ୍ଦିର ଭିତରେ ନବକଳେବର କରିବାକୁ ଅନୁମତି ମିଳିଥାଏ। ବ୍ୟୁରୋ ରିପୋର୍ଟ, ଅର୍ଗସ ରିପୋର୍ଟ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ହଁ, ବେଲ୍ ଆଇକନ୍ ଦବାଇବାକୁ ଜମା ବି ଭୁଲିବେନି।